ଓଡ଼ିଶାର ଭାଇମାନେ ଦେଖନ୍ତୁ, ଉତ୍ତରକୂଳ ଗ୍ରାମ ପଞ୍ଚାୟତରୁ ଉତ୍ତରକୂଳ ମେହେନ୍ଦୀପୁର ଯାଉଥିବା ରାସ୍ତାରେ କେତେ କେତେ ବଡ଼ ମହାଦ୍ରୁମମାନ କଟାଯାଇ ରାସ୍ତା ନିର୍ମାଣ କରାଯାଉଛି। ଏ ରାସ୍ତାରେ କୌଣସି ପରମିସନ୍ ନାହିଁ କି କୌଣସି ଇଏ ନାହିଁ। ଗଛର ଆମର ଯେଉଁ ଥାଏ ଫରେଷ୍ଟ ପରମିସନ୍ ନାହିଁ, କିଛି ନାହିଁ। ଏମାନେ ତାକୁ କାଟିକିରି କଣ୍ଟ୍ରାକ୍ଟର ମହାଶୟ ଆଉ କାଟିକିରି ଏମିତି ଗଛ ସବୁ ଫୋପାଡ଼ି ଦେଇଛି, ଯାହାଫଳରେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତାକୁ ବିରୋଧ କରୁଥିବା ସତ୍ତ୍ୱେ ଦାଦାଗିରି କରି କମ୍ପାନୀ ମନୋଜ୍ଞ ଭାବେ କାର୍ଯ୍ୟ କରୁଅଛି। ଦେଖନ୍ତୁ ଏଠି ବି ବହୁତ ଗଛ କଟା ହେଇଛି। ଆଗରେ ପାଖାପାଖି 100ରୁ 120 ଭିତରେ ଗଛ ହେବ। ଦେଖନ୍ତୁ ଏଠି ଯେଉଁ ନିମ୍ବ ଗଛ ସବୁ ଲଗାଯାଇଥିଲା କଡ଼ରେ, ତାକୁ କାଟି ଦେଇଛନ୍ତି। ଦେଖନ୍ତୁ ଏଠି ଗୋଟେ କେତେ ବଡ଼ ନିମ୍ବ ଗଛରେ କଟା ହେଇଛି। ଏଠି ନିମ୍ବ ଗଛ, ଏଠି ଖଜୁରୀ ଗଛ, ସେପଟରେ ଅନ୍ୟାନ୍ୟ ଗଛ ସବୁ କଟା ହେଇଛି। ଯାଉଛି ଆମ ଜିଲ୍ଲାରେ ଏଇଭଳି ଅନେକ ଗଛ କଟାଯାଉଛି। ତାକୁ ପ୍ରତିବାଦ କରିବାରୁ ବିଭିନ୍ନ ପ୍ରକାର କଣ୍ଠରୋଧ କରାଯାଉଛି। ତେଣୁକରି ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ପଠାଉଛି କି ସମସ୍ତେ ଗଛକୁ ସେଭ୍ କରନ୍ତୁ। ଗଛ ହିଁ ଜୀବନ, ଗଛ ହେଉଛି ଆମର ଅମୂଲ୍ୟ ସମ୍ପଦ। ଆମେ ସମସ୍ତେ ଭିଡ଼ିଓ ସେୟାର କରନ୍ତୁ, ବହୁ ମାତ୍ରାରେ ସରକାରଙ୍କ ପାଖରେ ପହଞ୍ଚୁ, ଯାହାଫଳରେ ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।